କାହାଣୀ ପ୍ରତିଭା। ଏମିତି ଦିନ ପରେ ଦିନ ବିତି ଚାଲିଥିଲା। ହେଲେ ସାଇ ସେ ପିଲାଟି ସହ କଥା ହେଇପାରୁନଥାଏ। ବର୍ଷ ଅଧାରୁ ଆସିଥିବାରୁ ପାଠ୍ୟକ୍ରମ ଶେଷ କରିବା ବେଳକୁ ସେ ସେଇ ପିଲାଟି ବିଷୟରେ ବିଶେଷ କିଛି ଜାଣିପାରୁନଥାଏ। ଦିନେ ସାଇ ସବୁ ପିଲାଙ୍କୁ ଚିତ୍ରାଙ୍କନ କରିବାକୁ ଦେଇଥାଏ। ପିଲାମାନେ ନିଜ ପସନ୍ଦର ଚିତ୍ର ଆଙ୍କୁଥାନ୍ତି। ସାଇ ଜଣ ଜଣ କରି ସମସ୍ତଙ୍କ ପାଖକୁ ଯାଇ ତାଙ୍କ ଚିତ୍ର ଦେଖୁଥାଏ ଓ ବହୁତ ପ୍ରଶଂସା କରୁଥାଏ। ଶେଷରେ ସାଇ ଯାଇ ପହଞ୍ଚିଲା ବିଶେଷ ପାଖରେ। ଖୁବ୍ ମନ ଧ୍ୟାନ ଦେଇ ଚିତ୍ର ଆଙ୍କୁଥାଏ ସେ। ହେଲେ ସେ କ'ଣ ଆଙ୍କୁଛି ତାହା ସାଇ ବୁଝିପାରୁନଥାଏ। ତୁଳିରେ ବିଭିନ୍ନ ରଙ୍ଗ ନେଇ ସବୁକୁ ମିଶାଇ ଦେଉଥାଏ, ପୁଣି କପଡ଼ାରେ ପୋଛି ଦେଉଥାଏ। ରଙ୍ଗ ଥାଳିରେ ଗୁଡ଼ାଏ ରଙ୍ଗ ମିଶାଇ ଦେଉଥାଏ। ବହୁତ ସମୟ ଧରି ସାଇ ସେ ଚିତ୍ରକୁ ନିରୀକ୍ଷଣ କଲା, ହେଲେ କିଛି ବୁଝିପାରିଲା ନାହିଁ। ଛୁଟି ବେଲ୍ ବାଜିବାରୁ ସବୁ ପିଲା ଆସି ସାଇକୁ ନିଜ ଚିତ୍ର ଦେଲେ। ସାଇ ସମସ୍ତଙ୍କ ଚିତ୍ର ଦେଖି ତାଙ୍କୁ ଗୋଟାଏ ଲେଖାଏଁ ଚକୋଲେଟ୍ ଦେଉଥାଏ। ସମସ୍ତଙ୍କ ପରେ ଆସିଲା ବିଶେଷ। ସାଇ ତା ଚିତ୍ର ଧରିଲା ବେଳକୁ ସେ ସାଇ ହାତରୁ ଚକୋଲେଟ୍ ଛଡ଼େଇ ନେଇ ଦୌଡ଼ି ପଳାଇଲା। ସାଇ ଯେତେ ଡାକିଲେ ବି ରହିଲା ନାହିଁ। ବିଶେଷ ଗଲା ପରେ ସାଇ ସେ ଚିତ୍ରକୁ ଦେଖିଲା ଆଉ ଅବାକ୍ ହୋଇ ରହିଗଲା।